ଆମର ହାଟ ବନ୍ଦ ଭେଣ୍ଡିଂ ଜୋନ୍ ଏବଂ ଅସ୍ଥାୟୀ ଦୋକାନୀଙ୍କର ସହ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ ଓ ଉତ୍ତେଜନା ପୋଲିସର ବୁଝାସୁଝା ପରେ ବି ହୋଇପାରିଲାନି ସମାଧାନ ହାଟରେ ଥିବା 1400 ଦୋକାନରେ ପଡ଼ିଲା ତାଲା ଶିଶୁ ଅଦଳବଦଳ ଘଟଣାରେ କ୍ୟାପିଟାଲ ହସ୍ପିଟାଲ ନାଁରେ ମାମଲା ରୁଜୁ ଅଭିଯୋଗ ଆଧାରରେ ମାମଲା ରୁଜୁ କଲା କ୍ୟାପିଟାଲ ଥାନା ପୋଲିସ ଆଜି ଅଭିଯୋଗକାରୀଙ୍କର ହେବ ଡିଏନ୍ଏ ଟେଷ୍ଟ ସାମ୍ପଲ ନେବା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ନିର୍ଦ୍ଦେଶ ପୁଅ ହୋଇଛି କହି ଝିଅ ଧରାଇ ଦେଇଥିଲେ ନର୍ସ ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ମାମଲା ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାରେ ହେବ ତଦନ୍ତ ନିର୍ଦ୍ଦେଶ ଦେଲେ ରାଉରକେଲା ଏସ୍ପି ଡିଏସ୍ପି ପାହ୍ୟାରେ ଜଣେ ଅଧିକାରୀ କରିବେ ତଦନ୍ତ ସନ୍ଦେହଜନକ ଭାବେ ଉଦ୍ଧାର ହୋଇଥିଲା ମୃତଦେହ ମ୍ୟାମାର ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ ଉପକୂଳ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଆସନ୍ତାକାଲି ବାଲେଶ୍ୱର ଭଦ୍ରକ କେନ୍ଦୁଝର ମୟୂରଭଞ୍ଜରେ ପ୍ରବଳ ବର୍ଷିବ ଦିନିକିଆ ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଭାରତରେ ପାକିସ୍ତାନ ଟିମ୍ର ଜୋରଦାର ଅଭ୍ୟାସ ପଡ଼ିଆରେ ଢେର ଝାଳ ବୁହାଇଲେ ବାବର ଆଣ୍ଡ କୋ 7 ବର୍ଷ ପରେ ଭାରତ ମାଟିରେ କ୍ରିକେଟ୍ ଖେଳିବ ପାକ୍ ଟିମ୍ ଅକ୍ଟୋବର 14ରେ ଭାରତ ପାକିସ୍ତାନ ଲଢ଼େଇ